ସମୟ ସମୟର ଦେଖାଉଛି ଏଠି ବାଟେ ବଳିଆ କି ଦେଖ ଖଣ୍ଡେ ଆଜ୍ଞା ମେନ୍ ଲୋକ ନାହିଁ ଦେଖିଲା ତା ଭିଡିଓ କଲ୍ ଦେଇ ଦେ ଭିଡିଓ କଲ୍ ତାକୁ ଦେ ବଳିଆ ଦଉ ଦେଇଦେଲା ବଳିଆ ଦେଲା ଖାଇଦେଲ ଖାଇଦେ ଗୁଡାକୁ ଦେଖିଲା ଦେଇଦେଲା ଆগে ତୁ ଖଣ୍ଡେ ଖା ଆগে ତୁ ଖଣ୍ଡେ ଖା ଗୁଡାକୁ ଦେଖିଲା ଦେଇଦେଲା ନେ ଦେ ଦେ ସମୟ ଦେଲା ସମୟ ଦେ ମା ପହିଲା ପହିଲା ମା କଚି ନେଇ